ସରିଲା ନିର୍ବନ୍ଧ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତାରା। ଦର୍ଶକ ବନ୍ଧୁ, ତାରା ପ୍ରକୃତରେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ତ ଏନଗେଜମେଣ୍ଟ ଆଜି ସରିଗଲା। ଆଉ ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଆଉ କେବେ ବିବାହ କରିବା ପାଇଁ ଯାଉଛନ୍ତି ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତୁମ ଆଖିର ତାରା ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଥିବା ତାରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାରା ଏବଂ ଏଥିରେ ତରୁଣଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଏଥିରେ ଲିଡ୍ ହିରୋ ଏବଂ ହିରୋଇନ୍ ଭାବରେ ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ ତାରା ଏବଂ ତରୁଣଙ୍କ ଆଗାମୀ ଦିନମାନଙ୍କରେ ତରୁଣ ଯିଏକି ତାଙ୍କର ନିର୍ବନ୍ଧ ସରିଯାଇଥିଲା, ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ବାହା ହେବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ତାରାଙ୍କର ମଧ୍ୟ ନିର୍ବନ୍ଧ ସରିଯାଇଛି। ସେ ଖୁବ୍ ଶୀଘ୍ର ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ଆଜି ଏନଗେଜମେଣ୍ଟ ସରିଗଲା। ଆଉ ସେ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ତୁମ ଆଖିର ତାରା ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ବିବାହ ପାଇଁ ସିରିଏଲ ଜଗତ ଠାରୁ କିଛି ଦିନ ପାଇଁ ଦୂରେଇକି ଯିବେ। ଆଉ ଏହାପରେ ସେ ତାଙ୍କର ବାହାଘର ସରିଲେ ସେ ପୁଣି ଥରେ ତାଙ୍କ ଅଭିନୟ କ୍ୟାରିୟର ପ୍ରତି ଫୋକସ୍ କରିବେ। ସେ ବର୍ତ୍ତମାନ ସମୟରେ ବାହା ହେବା ପାଇଁ ଯାଉଛନ୍ତି। ତାଙ୍କର ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଗାମୀ ତିଥିରେ ତାଙ୍କର ବାହାଘର ସରିଯିବ। ଆଉ ଇଏ ହେଉଛନ୍ତି ତାଙ୍କର ହିରୋ। ତ ଏହି ହିରୋଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୁମ ଆଖିର ତାରା ସିରିଏଲରେ ତାରାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ହଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।